ମୁଁ ମୋ ବେଡରୁମ୍ କୁ ଚାଲିଲି। ଇଗଲ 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 କାଇଁ କାଇଁ ସେ ତମକୁ ଦେଖିଲା ପରେ ଲାଗିଲା ଏମିତି ଆଗରୁ କୋଉଠି ଦେଖା ହେଇଥିଲା ଯେମିତି। ଇଗଲ କାଇଁ କାଇଁ ସେ ଫୁଲ ନିଶାରେ ଥିଲି ତମକୁ ଦେଖିଲା ପରେ ପୁରା ନିଶା ଉତରି ଗଲା। ଇଗଲ କାଇଁ କୁହ ଇଗଲ ପାଖରେ କି କାମ ଦେଖ ଦେଖାଅ କଣ ସବୁ ଆଇଟମ ଆଣିଛ ଟିକେ ଦେଖିବା ଦେଖାଅ ଶୁଣ ଶୁଣାଅ। ଆରେ ମୋ କଥା ଟିକେ ଶୁଣ କୁହ। ରେଲୱେ ବାଲା ମୋ ଚା ଦୋକାନ ଭାଙ୍ଗି ଦେବାକୁ ବସିଛନ୍ତି। କିଏ ବସିଛି ମୁଣ୍ଡ ଗଡିବ ଗୁଣ୍ଡା ଲଗେଇବିନି ଏକା ପିଟିବି। କିଛି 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 କରିପାରିବନି ତମେ କିଛି ମୁଁ କରିପାରିବ ପାରିବିନି। ଇଗଲ ଚାହିଁଲେ ରହିଯିବ। କଣ ବସିଲେ କଣ ଇଗଲ କୁ ଡାକି ଦିଅ ଟିକେ। ଆରେ ଇଗଲ କୁ ଡାକ ମୋ ଚା ଦୋକାନ ଭାଙ୍ଗି ଦେବେ ମୁଁ ହଇରାଣ ହେଇଯିବି ଡାକି ଦିଅ ଟିକେ। ମତେ କହୁଛ ଆଉ କାହା କହୁଛି ମୁଁ ତ ପାରିବିନି ମୁଁ କାହିଁ କଣ କହିବି। ହେ ଭଗବାନ ମୁଁ ତମକୁ ହାତ ଯୋଡି ନେଉରାଉଛି ତମେ ଇଗଲ କୁ ଡାକି ଦିଅ। ଇଗଲ କଣ ରାଜମିସ୍ତ୍ରୀ ଖାଲି କୁଟି ପକେଇବ ମୁଁ ପାରିବିନି। ଡାକି ଦିଅ ମୋ ଚା ଦୋକାନ ଭାଙ୍ଗି ଦେବେ ମୁଁ ହଇରାଣ ହେଇଯିବି। ରିକ୍ୱେଷ୍ଟ କର ମୁଁ ତମକୁ ନେଉରାଉଛି ମୁଁ ତମ ଗୋଡ ତଳେ ପଡୁଛି ତମେ ଇଗଲ କୁ ଡାକି ଦିଅ। କାନ୍ଦି କହ ପେଥେଟିକ ମୋର ଭୁଲ ହେଇଛି ମୁଁ ନେହୁରାଉଛି ଟିକେ ଡାକି ଦିଅ ମୋ ଚା ଦୋକାନ ସେମାନେ ଭାଙ୍ଗି ଦେବେ। ସେମିତି ନୁହେଁ ଏ ବାବୁ ଡାକ ଆଉଥରେ।